Hello everyone, welcome to my class. ଆମେ ଗତ କ୍ଲାସ୍ରେ ଏତିକି ପଢ଼ିଥିଲେ, ଏବେ ଆମେ ଏଇଟାକୁ ପଢ଼ିବା। ଏଇଟାକୁ ପଢ଼ିବା ପୂର୍ବରୁ ଆମେ ଗତ କ୍ଲାସ୍ରେ ଯାହା ସବୁ ପଢ଼ିଥିଲେ ସେ ସବୁକୁ ରିଭାଇଜ୍ କରିନେବା। ଆମେ କ'ଣ ପଢ଼ୁଥିଲେ ନା ଅମୁଲ ବାଣୀ, ଯେଉଁଟାକୁ ଲେଖିଛନ୍ତି କବୀର ଦାସ। କବୀର ଦାସ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1398ରେ ଗୋଟେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ପାଳନ ପୋଷଣ ଦୁଇଟା ମୁସଲମାନ ଲୋକ କରିଥିଲେ, ଯେଉଁମାନଙ୍କର ନାଁ ଥିଲା ନିରୁ ଆଉ ନିମା। ସେଥିପାଇଁ କବୀର ଦାସଙ୍କୁ ଉଭୟ ହିନ୍ଦୁ ଆଉ ମୁସଲମାନ ସ୍ୱାଭାବିକ ତାଙ୍କ ଭିତରେ ଦେଖା ଦେଇଛି। ଆଉ କ'ଣ ନା ତାଙ୍କୁ ପଢ଼ିବା ପାଇଁ ସୁଯୋଗ ମିଳିନଥିଲା, ହେଲେ ବି ତାଙ୍କେ ବହୁତ ବୁଦ୍ଧିମାନ ବାଳକ। ଏ ଦୁନିଆରେ ଯେତେ ପ୍ରକାରର ଧର୍ମ, ଅନ୍ଧବିଶ୍ୱାସ, ନୀଚ ଉଚ୍ଚ ଏସବୁକୁ କବୀର ଦାସ ପସନ୍ଦ କରୁନଥିଲେ। ତାଙ୍କେ ସବୁବେଳେ ଲୋକମାନଙ୍କୁ ଭଲ କଥା ଶିଖେଇବା ପାଇଁ ଅଣ୍ଟା ଭିଡ଼ିକି ଛିଡ଼ା ହୋଇ ରହୁଥିଲେ। ତାଙ୍କେ କ'ଣ ନ କରିବାକୁ କହୁଥିଲେ ଆଉ କ'ଣ କରିବାକୁ କହୁଥିଲେ ନା ନା ସବୁବେଳେ ତାଙ୍କେ ଲୋକମାନଙ୍କୁ କହୁଥିଲେ ଯେ କ'ଣ नैतिकता, सदाचार, ज्ञान और भगवान प्रिय पर जोर दिया। ତାଙ୍କେ ସବୁବେଳେ ସଦାଚାର, ନୈତିକତା, ଜ୍ଞାନ ଆଉ ଭଗବାନ ପ୍ରେମୀ ହେବା ପାଇଁ ସବୁବେଳେ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ। ଚାଲ ଏବେ ଆମେ ଏଟାକୁ ପଢ଼ି ନେବା। साखी शब्द साखी का अपभ्रंश रूप है। କ'ଣ ନା ସାକ୍ଷୀ ଶବ୍ଦ साक्षी का अपभ्रंश रूप है, ମାନେ ସାକ୍ଷୀର ସାକ୍ଷୀର ସାକ୍ଷୀ ହେଉଛି ତାର अपभ्रंश रूप। यह शब्द ज्ञान और अनुभूति का प्रतीक है। ଏହି ଶବ୍ଦ କାହାର ପ୍ରତୀକ ଅଟେ ନା ଏଇ ଶବ୍ଦଟା ଜ୍ଞାନ ବା ଅନୁଭୂତି ବା ଏକ୍ସପିରିଏନ୍ସର ପ୍ରତୀକ ଅଟେ। ये वो ज्ञान या अनुभूति है जैसे स्वयं कवि ने अपने अंतकरण से साक्षात्कार किया है। ଏଇଟା ଏ ପ୍ରକାର ଅନୁଭୂତି ଯେଉଁଟାକି କବି ନିଜେ ସାକ୍ଷାତ କରିଥିଲେ ବା ଅଭିଜ୍ଞତା, ସେତିକି ତାଙ୍କର ଏକ୍ସପିରିଏନ୍ସ ଥିଲା। कबीर दास की साखियाँ इस ज्ञान और अनुभूति की साक्षी और अर्थात साक्षात्कार करने के करने और करवाने वाली है। कबीर की भाषा शुद्ध खड़ी है। ନା କବୀର ଦାସଙ୍କର ଭାଷା ଶୁଦ୍ଧ ଖଡ଼ି ଥିଲା। ଚାଲ ପିଲାମାନେ, ଏବେ ଆମେ ଦୋହେକୁ ବୁଝି ନବା। मनीषा जन्म दुर्लभ है देह ना बारंबार, तरबर थे फल झड़ी पड़ई, बहुरी ना लागे डाल। ଏହାର ଅର୍ଥ ହେଉଛି, ସଂସାରରେ ମନୁଷ୍ୟ ଜନ୍ମ ଦୁର୍ଲଭ ଅଟେ, ମାନେ ମନୁଷ୍ୟ ଜନ୍ମ ମିଳିବା ବହୁତ କଷ୍ଟକର। ଦେହ ନା ବାରମ୍ବାର, ମାନେ ବାରମ୍ବାର ମନୁଷ୍ୟ ଜନ୍ମ ମିଳିନଥାଏ। ତରବର थे फल झड़ पड़ई, बहुरी ନା ଲାଗେ ଡାର, ମାନେ ଯେତେବେଳେ ଫଳ ଗଛରୁ ପଡ଼ିଯାଇଥାଏ, ସେତେବେଳେ ପଡ଼ି ସାରିଲା ପରେ ପୁଣି ଥରେ ସେ ଯାଇ ଗଛରେ ତ ଲାଗିଯାଏ ନାହିଁ ନା, ସେ କଥା ଏଠି କବି ଲେଖିଛନ୍ତି। सोना सज्जन साधु जन टूटे जुड़ो सौ बार, दुर्जन कुंभ कुम्भार के एक धक्का दरार। ଦେଖ, ଏହାର ମାନେ ହେଉଛି ସଜ୍ଜନ ସାଧୁ ଜନ ଟୁଟେ ଜୁରେ ସौ ବାର। ଯେଉଁ ସମ୍ପର୍କ ବା ଯେଉଁ ଲୋକ ଭଲ ଥାନ୍ତି ବା ଯାହା ସହିତ ଆମର ଭଲ ସମ୍ପର୍କ ରହିଥାଏ, ସେମାନଙ୍କ ସହିତ ଥରେ ଝଗଡ଼ା ହେଲେ ମଧ୍ୟ ଆମେ ଆଉ ଥରେ ମିଶିପାରିବା, ଆମେ ସହଜରେ ମିଶି ଯାଇପାରିବା। କିନ୍ତୁ ଦୁର୍ଜନ କୁମ୍ଭ କୁମ୍ଭାରେ, କିନ୍ତୁ ଖରାପ ଲୋକ ବା ଯେଉଁ ଲୋକ କୁଟ କୁଟ ପ୍ରକୃତିର ଲୋକ, ସେମାନଙ୍କ ସହିତ ଥରେ ଯଦି ଝଗଡ଼ା ହେଇଗଲା ମାନେ ବୋଲି ସେମାନେ ऐसे ଧକ୍କା ଏକ ଧକ୍କା ଦରାର, ମାନେ ଥରଟିକୁ ହିଁ ସମ୍ପର୍କ ଭାଙ୍ଗି ଯାଇଥାଏ ବୋଲିକା କବି ଏଠି କହୁଛନ୍ତି। ଦେଖ ପିଲାମାନେ, ଏଠି ତମର ଶବ୍ଦ ଗୁଡ଼ାକ ଦେଇଛି। ଏଇଟାକୁ ଯଦି ତମେ ମନେ ରଖିବ, ତାହେଲେ ତମକୁ ଏଇ ଦୋହାଟିକୁ ପଢ଼ିଲେ ଇଜି ହେବ ବୁଝିବା ପାଇଁ। ତେଣୁ ସବୁ ଶବ୍ଦ ଗୁଡ଼ାକୁ ମନେ ରଖ, ଆଉ ଏଇଟା ସବୁ ତମ କୋଶ୍ଚିନ୍ରେ ବି, ଏକ୍ଜାମ୍ କୋଶ୍ଚିନ୍ରେ ବି ପଡ଼ିଥାଏ। ଚାଲ, ଏବେ ଆମେ ଯେଉଁ ଦୋହା ପଢ଼ିଲେ ତାକୁ ଆମେ ତାର ଭାବାର୍ଥ ପଢ଼ି ନେବା ଆଉ ଥରେ। संसार में मनुष्य का जन्म दुर्लभ है। मनुष्य के देह या शरीर बार बार नहीं मिलता। ଏବେ ମୁଁ ତୁମକୁ ଯେଉଁଟା ଏଇ ଦୋହାଟା ପଢ଼ିକି ବୁଝେଇଲି, ସେଇଆ ହିଁ ଏଥିରେ ଲେଖା ହୋଇଛି। ଏଥିରେ କ'ଣ କହୁଛି ନା, संसार में मनुष्य का जन्म दुर्लभ है, ମାନେ ସଂସାରରେ ମନୁଷ୍ୟ ଜନ୍ମ ମିଳିବା ବହୁତ କଷ୍ଟକର। मनुष्य के देह या शरीर बार बार नहीं मिलता। ମନୁଷ୍ୟକୁ ମନୁଷ୍ୟ ଜୀବନ ବା ମନୁଷ୍ୟ ଶରୀର ତାକୁ ବାରମ୍ବାର ମିଳିବାଟା ମିଳିନଥାଏ। वृक्ष या फल के एक बार झड़ जाने के बाद पुनः उस पेड़ के डाली पर नहीं लग नहीं सकता। କ'ଣ କହୁଛି ନା, ବୃକ୍ଷ ହେଲା ଗଛ ବା ବୃକ୍ଷରୁ ଥରେ ଫଳ ପୋଡ଼ି ପଡ଼ି ସାରିଲା ପରେ ପୁଣି ଥରେ ଡାଳରେ ଯାଇ ଲାଗିଯାଏ ନାହିଁ ବୋଲିକା ଏଠି କୁହାଯାଉଛି। मतलब ये कि मानव को समस्त सांसारिक विषय भावनाओं को त्याग करना चाहिए। अर्थात मनुष्य को मानव के ସମସ୍ତ ସାଂସାରିକ ବିଷୟ, ମାନେ ମନୁଷ୍ୟକୁ ସବୁ ପ୍ରକାର ସାଂସାରିକ ବିଷୟକୁ ତ୍ୟାଗ କରିବାକୁ ପଡ଼ିବ ବୋଲିକା ଏଥିରେ କୁହାଯାଉଛି। ଇଏ इस क्षण संभव शरीर के रहते साधना के जरिए ईश्वर की उपासना करना चाहिए, तभी दुर्लभ मानव जीवन का सदुपयोग हो सकेगा। କବି ଏଥିରେ କ'ଣ କହୁଛନ୍ତି ନା, ଆମକୁ ଯେଉଁ ମଣିଷ ଜୀବନ ମିଳିଛି ବା ଯେଉଁ ମଣିଷ ଶରୀରଟା ମିଳିଛି, ସେଇଟାକୁ ଆମେ ଭଗବାନଙ୍କ ଉପାସନା କରିବାରେ ଲଗେଇବା କଥା ବା ତାଙ୍କୁ ଡାକିବା କଥା। ତେଣୁ ତେବେ ଯାଇକି ଆମର ମନୁଷ୍ୟ ଜୀବନ ପାଇଥିବାର ସଦ ଉପଯୋଗ ହେଇପାରିବ ବୋଲିକା ଏଥିରେ କବି କହୁଛନ୍ତି। सज्जन और साधुजन सोने जैसे होते हैं, जो टूटने के बाद भी 100 बार जुड़ सकते हैं, जबकि दुर्जन या बुरे व्यक्ति कुम्हारे और घड़े जैसे होते हैं, जो एक धक्के या झटक से टूट जाते हैं। ଏଥିରେ କ'ଣ କୁହାଯାଉଛି ନା, ଯେଉଁ ସଜ୍ଜନ ବା ସାଧୁଜନ ବ୍ୟକ୍ତିମାନେ ଥାଆନ୍ତି, ତାଙ୍କେ ମାନେ ବହୁତ 100 ଥର ତାଙ୍କ ସହିତ କଳି ଝଗଡ଼ା ହେଲେ ମଧ୍ୟ ମିଶିଯାଇଥାନ୍ତି। କିନ୍ତୁ ଯେତେବେଳେ ଦୁର୍ଜନ ବା ଖରାପ ବ୍ୟକ୍ତି ବା ମନ୍ଦ ବ୍ୟକ୍ତି ସହିତ ଆମର ଝଗଡ଼ା ହୁଏ, ସେତେବେଳେ ଥରେ ଛୋଟ କଥାରେ ମଧ୍ୟ ଆମର ସମ୍ପର୍କ धक्के झटक से टूट जाते हैं। ଛୋଟ କଥାରେ ବା ଛୋଟ ଗୋଟେ ଥର ମଧ୍ୟ ଝଗଡ଼ା ହେଲେ ମଧ୍ୟ ସେଇ ସମ୍ପର୍କ ଭାଙ୍ଗିଯିବ ବୋଲିକା ଏଥିରେ କବି କହୁଛନ୍ତି। मतलब सज्जन लोग सर्वदा मित्रता बनते बनाए रखते हैं, मगर दुर्जन ज़रा सा खटपट होते ही अलग हो जाते हैं। କ'ଣ ନା ଭଲ ଲୋକ ବା ସଜ୍ଜନ ବ୍ୟକ୍ତି ଯେତେ ଝଗଡ଼ା ହେଲେ ମଧ୍ୟ ତାଙ୍କେ ଆମର ବନ୍ଧୁତାକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି, ଆଉ ଦୁର୍ଜନ ବା ଖରାପ ବ୍ୟକ୍ତି ଟିକେ କ'ଣ ହେଇଗଲେ ଆମ ସମ୍ପର୍କ ତାଙ୍କ ସହିତ ଛିନ୍ନ ଭିନ୍ନ କରିଦେଇଥାନ୍ତି। ଏଇଟା ଏଇ କବିତାର ମୂଳ ଉଦ୍ଦେଶ୍ୟ। ଏଇ କଥାଟା କବି ଆମକୁ ଏଇ ଦୋହେ ଜରିଆରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଦୋହେଟା ତମର ସରିଗଲା। ଏବେ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ଏଇଟା ତମର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଥିବି, ତମମାନେ ଯାଇକି ଚେକ୍ କରିନେବ।